ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପୂଜା ସାରି ସ୍ୱାମୀଙ୍କ ପରଟା ଚା ବନେଇ ଦେଇ ଦେଇଥିଲି ବ୍ରେକଫାଷ୍ଟରେ। ସେ ବାହାରକୁ ବାହାରି ଯାଇଥିଲେ ସଉଦା ଆଣିବା ପାଇଁ। ଯେହେତୁ ଘରେ ରୋଷେଇ କରିବା ପାଇଁ କିଛି ବି ପନିପରିବା ନଥିଲା, ପନିପରିବା କିଛି ନେଇ ଆସିବ ବୋଲି ମୁଁ ଗୋଟେ ଗୋଟେ ବାହାର କରି ରଖିଦେଇଥିଲି ସବୁ। ଭୋକ ଜୋରସେ ଲାଗୁଥିଲା, ତେଣୁ ଘରୁ ଆଣିଥିବା ଆରିସା ପିଠା ସହ ଦାନ୍ତିକିଲିକୁ ଖାଇ ଦେଇଥିଲି। ଖାଇ ଖାଇ ଏଠି ଲଞ୍ଚ ବନେଇବା ଆରମ୍ଭ କରିଦେଲି। ସ୍ୱାମୀ ଅଫିସ କାମ ଆଜି ଘରେ ହିଁ ରହିକି କରୁଥିଲେ। ଆଜି ଲଞ୍ଚରେ ଭେଣ୍ଡି ଭଜା, ପିଆଜ ବାଇଗଣ ପିଠଉ ଭଜା, ଭାତ, ଡାଲି ସହ ଟମାଟୋ ଭଜାକୁ ଆମେ ଖାଇଥିଲୁ। ଗାଁରୁ ଆସିବା ପରେ ପୁଣି ମୋର କାମ ସବୁ ଷ୍ଟାର୍ଟ ହେଇଗଲା। ଖାଇକି ଏଠି ଫ୍ରିଜ୍ ସଫାସଫି କରି ପନିପରିବା ସବୁ ସାଇଜରେ ରଖିଦେଇଥିଲି। ସନ୍ଧ୍ୟାବେଳେ ନିମିକି ଦାନ୍ତିକିଲି ସ୍ୱାମୀଙ୍କୁ ଦେଇ ମୁଁ ପିଠା ଟିକେ ଟିକେ ଖାଇ ଖାଇ କଫି ଆମର ବନେଇବାରେ ଲାଗିଗଲି। ସ୍ୱାମୀ ସ୍ତ୍ରୀ ମିଶିକି ଟିକେ କଫି ପିଇ ଦେଇଥିଲୁ। ଡିନରରେ କ'ଣ ବନେଇବା ବୋଲି ଡିସ୍କସନ୍ ଏଠି ଚାଲିଥିଲା। କ'ଣ କରିବି, କ'ଣ କରିବି ଭାବିକି ଖରାବେଳେ ମୁଁ ଟିକେ ବୁଟ ବତୁରେଇ ଦେଇଥିଲି। ସ୍ୱାମୀ କହିଲେ ବୁଟ ମସଲା ସହିତ ଗରମ ଗରମ ଭାତ ଖାଇଦେବା ବୋଲି। ଲେଟ୍ ନ କରି ମୁଁ ସ୍ୱାମୀଙ୍କୁ ଡାକି ଦେଇଥିଲି। ହୋଟେଲ ଷ୍ଟାଇଲର ବୁଟ ମସଲା ସହ ଗରମ ଗରମ ଭାତ, ଲେମ୍ବୁ, ଲଙ୍କା ଆଉ ଟିକେ ପିଆଜ ଖାଇକି ଆମର ମଜା ହିଁ ଆସିଯାଇଥିଲା। ବାସନ କୁସନ ଗୁଡ଼ିକ ସବୁ ସଫା କରିଦେଇଥିଲି। ଶେଷରେ ଜିରା ଗରମ ପାଣି ପିଇ ମୁଁ ଚାଲିଲି ଶୋଇବାକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।